କଳାକାର ଆଜି ଆପଣମାନଙ୍କ ରେଳାଖୋଲ ଅଞ୍ଚଳକେ ଆସିକରି ଆମେ ଲୋକଙ୍କୁ ସଚେତନ କରୁଛୁଁ ଯେ ଆମ ରେଳାଖୋଲ ଜଙ୍ଗଲର ସୁରକ୍ଷା ନିମନ୍ତେ ବନ ବିଭାଗ ପକ୍ଷରୁ ବା ଆମର ଥ୍ରୁରୁ ଆମେ ସରକାରକେ ଟଙ୍କାଟେ ମାଗବାର ନାହିଁ, ଆମେ ବୁଢ଼ା ବୁଢ଼ୀ ଆମର କର୍ତ୍ତବ୍ୟ ପାଳନ କରି ଚାଲିଛୁ। ଜଙ୍ଗଲ ଜୀବନ ଦୁଇଟା ଉଭୟ ସ୍ତରରେ କେନ୍ତା ସୁରକ୍ଷିତ ହେବା ସେଥିଲାଗି ବୋଲିକରି ପଶ୍ଚିମ ଓଡ଼ିଶାର ରାସ୍ତାଘାଟରେ କେବେ କେବେ ଦେଖିବାକୁ ମିଳନ୍ତି ଏହି ପଥପ୍ରାନ୍ତ କଳାକାର ଦୁଇ ଜଣ। କେତେବେଳେ ସଡ଼କ ସୁରକ୍ଷା ତ ପୁଣି କେତେବେଳେ ଜଙ୍ଗଲ ନିଆଁକୁ ନେଇ ଲୋକଙ୍କୁ ଗୀତ ବାଦ୍ୟ ଓ ନାଚ ମାଧ୍ୟମରେ ସଚେତନ କରନ୍ତି। ଏକଦମ ଭିନ୍ନ ପ୍ରେମ ପକ୍ଷୀ ଏମାନେ, ଭିନ୍ନ ସେମାନଙ୍କର ପ୍ରେମ, ପୁରା ନିଆରା ସେମାନଙ୍କର ସାଂସାରିକ ଜୀବନ। ଯୌବନରେ କଳାର ପ୍ରେମରେ ପଡ଼ିଗଲେ ଆଉ ପରସ୍ପରକୁ ଦେଖିବା ପରେ ଭଲ ପାଇ ପ୍ରେମ ବିବାହ କଲେ। ହେଲେ ବିବାହ ପରେ ସମସ୍ତଙ୍କ ଭଳି ସଂସାର ନ ଗଢ଼ି ପୁରା ଦୁନିଆକୁ କରିଛନ୍ତି ପରିବାର। ମୁହଁରେ ରଙ୍ଗମାଖି ଢୋଲ ବଜାଇ ଗୀତରେ ଗୀତରେ ବାଣ୍ଟି ଚାଲିଛନ୍ତି ସଚେତନତାର ବାର୍ତ୍ତା। ଏହି ଦମ୍ପତି ହେଉଛନ୍ତି ହରେକୃଷ୍ଣ ବାଘ ଓ ତାଙ୍କ ପତ୍ନୀ ପୂର୍ଣ୍ଣବାସୀ। ଆସନ୍ତୁ ଜାଣିବା ଏହି ଦୁଇ ନିଆରା କଳାକାରଙ୍କ ଭିନ୍ନ ଧରଣର ପ୍ରେମ କାହାଣୀକୁ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଗାଁର ହରେକୃଷ୍ଣ ପେଶାରେ ଜଣେ କଳାକାର। ସେ ଗୀତିନାଟ୍ୟରେ ଅଭିନୟ କରିବା ସହିତ ଦଣ୍ଡ ନାଚରେ ଭାଗ ନେଉଥିଲେ। ସେହି ସମୟରେ ତାଙ୍କର ଦେଖା ହୋଇଥିଲା ପୂର୍ଣ୍ଣବାସୀଙ୍କ ସହିତ। ସେ ମଧ୍ୟ ଜଣେ କଳାକାର। ପ୍ରଥମ ଦେଖାରେ ପରସ୍ପରକୁ ଭଲ ପାଇ ବସିଲେ, ତାପରେ ବିବାହ କଲେ। ହେଲେ ଅନ୍ୟମାନଙ୍କ ଭଳି ଘର ସଂସାର ନ ଗଢ଼ି ସମାଜକୁ ସଜାଡ଼ିବାରେ ଲାଗିପଡ଼ିଲେ। ଗାଁକୁ ଗାଁ ବୁଲି ଦେଉଛନ୍ତି ସଚେତନତାର ବାର୍ତ୍ତା। ସରକାରଙ୍କ ଜନମଙ୍ଗଳ ଯୋଜନା ହେଉ ବା ଜଙ୍ଗଲରେ ଲାଗିଥିବା ନିଆଁ, ସ୍ୱାମୀ ସ୍ତ୍ରୀ ନାଚି ନାଚି ଗୀତ ଗାଇ ସଚେତନ କରୁଛନ୍ତି ଲୋକଙ୍କୁ। ମହାମାରୀ କରୋନା ସମୟରେ ଲୋକଙ୍କୁ ଏଭଳି ଭାବେ ସଚେତନ କରୁଥିଲେ ହରେକୃଷ୍ଣ ଓ ପୂର୍ଣ୍ଣବାସୀ। ସଡ଼କ ସୁରକ୍ଷା ସପ୍ତାହ, ସ୍ୱଚ୍ଛ ଭାରତ ଅଭିଯାନ ସମେତ ସବୁ ସରକାରୀ ଯୋଜନା ସମ୍ପର୍କରେ ଗୀତ ଗାଇ ଲୋକଙ୍କୁ ଆକର୍ଷିତ କରନ୍ତି। ଏଥିପାଇଁ କାହାଠାରୁ ଟଙ୍କାଟିଏ ନେଉନାହାନ୍ତି ଏହି ଦମ୍ପତି। ଦୀର୍ଘ 40 ବର୍ଷ ଧରି ଏମିତି ଭାବେ ବିତିଗଲାଣି ସେମାନଙ୍କ ଜୀବନ। ଗାଁ ଗାଁ ବୁଲୁ ବୁଲୁ ଯେଉଁଠି ରାତି ହୁଏ ସେଇଠି ରହିଯାଆନ୍ତି। ଯିଏ ଖାଇବାକୁ ଦେଲା ତାକୁ ଖାଇ ରାତିରେ ସେଇଠି ଶୋଇପଡ଼ନ୍ତି। ଆଉ ଏବେ ରାଜ୍ୟର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଛି, ତେଣୁ ଲୋକଙ୍କୁ ବୁଝାଇବା ପାଇଁ ଏମାନେ ବର୍ତ୍ତମାନ ରେଢ଼ାଖୋଲରେ ଆସି ପହଞ୍ଚିଛନ୍ତି। ଜଙ୍ଗଲକୁ ସୁରକ୍ଷିତ ରଖିଲେ କିଭଳି ମଣିଷ ବଞ୍ଚିପାରିବ ସେ ନେଇ ଲୋକଙ୍କୁ ନିବେଦନ କରୁଛନ୍ତି ସ୍ୱାମୀ ସ୍ତ୍ରୀ। ସେମାନଙ୍କୁ କଳାକାର ଭାବେ ମିଳୁଛି ସରକାରୀ ଭତ୍ତା, ତେବେ ସେମାନଙ୍କ ପରିଶ୍ରମ ଆଗରେ ଇଏ ମୁଠାଏ ମାତ୍ର କହିଲେ ଭୁଲ ହେବନି। ହରେକୃଷ୍ଣଙ୍କ ବୟସ 60 ପାର ହୋଇଗଲାଣି। ଘରଦ୍ୱାର ଛାଡ଼ି ଏହି ବୃଦ୍ଧ ଦମ୍ପତି ଏମିତି ଗାଁ ଗାଁ ବୁଲୁଛନ୍ତି। ବିନା କାହାର ସାହାଯ୍ୟରେ ଏମାନେ ସରକାରଙ୍କ କାର୍ଯ୍ୟକୁ ନିଜେ କରିଚାଲିଛନ୍ତି। ହେଲେ ଆଶ୍ଚର୍ଯ୍ୟ ଲାଗୁଛି, ତାଙ୍କ ଉପରେ ପ୍ରଶାସନ କି ସରକାରୀ ଅଧିକାରୀଙ୍କ ନଜର ପଡ଼ୁନାହିଁ କାହିଁକି, ସେଥିପାଇଁ ମନରେ ଟିକେ କ୍ଷୋଭ ରହିଛି। ନାଇଁ ଆଜ୍ଞା, ଭଲ ପାଇକି ବାହା ହେଇଛୁଁ ଆମେ, ଭଲ ପାଇକିରି ବରଯାତ୍ରୀ ସେ ଆସିକି ବିବାହ ହେଇଛୁଁ। ହଁ ଆଜ୍ଞା, ସୁଖ ଶାନ୍ତିରେ ଅଛୁ। ଇଟା ବାର୍ତ୍ତା ଦଉଛୁଁ ଆଜ୍ଞା, ପହିଲା ନିଆଁ ଲାଗି ସଚେତନ କରୁଛୁଁ। ଆମର ଜଙ୍ଗଲମାନଙ୍କୁ ଯେତେବେଳେ ନିଆଁ ଲାଗିଯାଉଛେ, ଆମର ଗଛପତ୍ର ବେକାର ହେଇଯାଉଛେ, ବୃକ୍ଷମାନେ ଜୀବନ ଇମାନେ ବି ବେକାର ହେଇଯାଉଛନ୍, ପଶୁପକ୍ଷୀ କୀଟ ପତଙ୍ଗ କେଙ୍କଟା ଝିଟପିଟି ଯାହା ବି ଅଛନ୍ ପଶୁପକ୍ଷୀ ସମସ୍ତେ ଯେତେ ଜୀବନର ଛଟପଟ ହେଇଯାଉଛନ୍। ଇ ଆମେ ଦେଖନୁ ଯେ ଆମର ମନଟା ଟିକେ ବି ଖରାପ ଲାଗଲା ଆଜ୍ଞା। ଆମେ ଯେହେତୁ କଳାକାର ଲୋକ, ଆମର କଳାକେ ଟିକେ ନିଶ୍ଚୟ କର୍ତ୍ତବ୍ୟକେ ପାଳନ କର୍ମୁ। ସରକାର ପଦକ୍ଷେପକେ ଯଦି ଆମେ ବହନ କରିଥିମୁ, ଆମର ଲାଗି ସରକାର କିଛି ଉପକୃତ କରିପାରିବେ ବୋଲି ଆମେ ଗାଁ ଗାଁ ବୁଲିକିରି ସଚେତନ ଦେଉଛୁଁ। ବୁଢ଼ାରେ ମଧ୍ୟ ଅଛୁ ଚାଟୁଣି, ଆମର ବଡ଼ମାଲ ରେଢ଼ାଖୁଲ, ଆମର ଏଇଟା ବଡ଼ ଜଙ୍ଗଲ ଅଛେ ଆଜ୍ଞା। ଇ ଜଙ୍ଗଲରେ ଆସିକି ସମସ୍ତଙ୍କୁ ଆମେ ସୁରକ୍ଷିତ ଦେଉଛୁଁ ଯେ ଆଜ୍ଞା, ମାନେ ଜଙ୍ଗଲକେ ସୁରକ୍ଷିତ ରଖିଲେ ଆମେ ଜଙ୍ଗଲରେ ଅନେକ ଧନ ଅଛେ
ଆମର ଜୀବନକେ ଆମେ ସ୍ଥିରକୃତ କରିପାରମା, ଜଙ୍ଗଲକେ ବଞ୍ଚାଇଥିଲେ ବୋଲିକି ସମସ୍ତଙ୍କୁ ସଚେତନ ଦଉଛୁ ଆଜ୍ଞା। ଆମେ ସରକାର ତରଫରୁ ଆଜ୍ଞା ସାହାଯ୍ୟ ମାଗବାର୍ ଲାଗି ସବୁବେଳେ ଆମେ ଆପତ୍ତି କରୁଛୁ, ସରକାର କିଛି ନାହିଁ ଶୁଣବାକେ। ଆମର୍ ଲାଗି କିଛି ଯଦି ସେମାନେ ସ୍ଥିରକୃତ କରତେ, ଆମର୍ ଲାଗି ଯଦି ଆଗେ ଟିକେ କିଛି କାଣା କରତେ, ଆମେ ଉପକୃତ ହେଇପାରୁ ଆଜ୍ଞା। କଳାକାର ଭତ୍ତା ଆଜ୍ଞା 1200 ପାଉଛୁ, କାହିଁ ଆମେ ମିଛ କଥା ନାଇଁ କହୁ ଆଜ୍ଞା। ଆମେ ଯେନ୍ ପଦକ୍ଷେପଟା ନେଇଛୁ ସରକାର ପଛେ ପଛେ ଆମେ ଧାଇଁ ଚାଲିଛୁ, ଆମର କଳାକେ ଆମେ ବଞ୍ଚେଇକି ରଖିଛୁ, ଆର କଳାର କର୍ତ୍ତବ୍ୟ ପାଳନ କରୁଛୁ ଆମେ ସ୍ୱାମୀ ସ୍ତ୍ରୀ। ଆମେ ନିଜେ ବି ଗୀତ କାଟିକିରି ଆଜ୍ଞା ଯେକୌଣସି କଥା ହେଲେ ସେ ଗୀତକେ ରଚାୟତ କରିକିରି ଗାଁ ଗାଁ ବୁଲିକି ଆଜ୍ଞା ସାଇକେଲରେ ଆମେ ବୁଲୁଛୁ, ଆମର କିଛି ନାହିଁ ଧନ, ଆମେ ଗରିବ ଲୋକ। ମୁଇଁ ଚାହୁଁଛେ ଯେ ଆଜ୍ଞା ମୋ ଜୀବନ ନର୍କେ ପଛେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ମୁଇଁ ଗରିବ ଝିଅ ପିଲାଟେ ହେଲେ ଗଲା, କଳାକାର ଅଛେ, କଳାକାର ହେଲେ ବି ମୋର କଳାକାର କର୍ତ୍ତବ୍ୟକେ ମୁଇଁ ପାଳନ କରିକି ଚାଲିଛେଁ। ସଦାବେଳେ ମୁଇଁ ଚାହୁଁଛେ ଯେ ମୁଇଁ ଟିକେ କେନ୍ତାକି ଆଗେ ଯିବି, ମୁଇଁ ଆଗେ ନାଇଁ ଯାଇପାରବାକେ, ମୋତେ ସରକାର ସହଯୋଗ ନାଇଁ କରବା ଲାଗି ଆଜ୍ଞା, ମୁଇଁ ଆଗେ ଯାଇ ନାଇଁ ପାରବାକେ, ଆହୁରି ଆଗେ ଯିବା ଲାଗି ଚାହୁଁଛେ। ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ହରେକୃଷ୍ଣ ଓ ପୂର୍ଣ୍ଣବାସୀ ନିଜ ଇଚ୍ଛାରେ ଏହି କାମ କରିଚାଲିଛନ୍ତି। ଦୁହେଁ କଳାକୁ ଭଲ ପାଆନ୍ତି, ପରସ୍ପରକୁ ଭଲ ପାଆନ୍ତି, ଆଉ ନିଷ୍ଠାର ସହ ଭଲ ପାଆନ୍ତି ନିଜ କାମ ଓ କର୍ତ୍ତବ୍ୟକୁ। ଆମେ ଅନୁରୋଧ କରିବୁ ସରକାର ଏମାନଙ୍କୁ କେବଳ ସମ୍ମାନିତ କରିବା କଥା ନୁହେଁ, ତା ସହିତ ଅଧିକ ଆର୍ଥିକ ସହାୟତା ଦେଇ ସେମାନଙ୍କ ସ୍ଥିତିରେ ପରିବର୍ତ୍ତନ ଆଣିବା ଉଚିତ। ସମ୍ବଲପୁର ରେଢ଼ାଖୋଲରୁ ଯଶବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା। ଆମର ଜଙ୍ଗଲ ବଞ୍ଚିଥିଲେ ଆମେ ବି ନିଶ୍ଚିନ୍ତ ସୁରକ୍ଷିତ ରହିମା, ଆମର ଜଙ୍ଗଲକେ ଆମେ ବଞ୍ଚେଇକି ରଖବା ଲାଗି ଆମେ ନିଜେ ହିଁ ଚେଷ୍ଟା କରମା।